ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣାଙ୍କ ନୂତନ କଳାକୃତି ପାଉଁଶରେ ନିର୍ମାଣ କରିଛନ୍ତି ନନ୍ଦିଘୋଷ ରଥ। ପ୍ରତିବର୍ଷ ପ୍ରଭୁ ଜଗନ୍ନାଥଙ୍କ ପାଇଁ ରଥ ତିଆରି କରିଆସୁଥିବା ବେଳେ ଚଳିତ ବର୍ଷ ବାଉଁଶରେ ନିର୍ମିତ ନନ୍ଦିଘୋଷ ରଥ ଖୁବ୍ ସୁନ୍ଦର ହୋଇଛି, ଯାହାର ଉଚ୍ଚତା 20 ଇଞ୍ଚ ଏବଂ ଓସାର 13 ଇଞ୍ଚ ରହିଛି। ସେହିପରି ଆଇସ୍କ୍ରିମ୍ କ୍ୟାଟ୍ରି ଆଉ ଏକ ରଥ ତିଆରି କରିଛନ୍ତି, ଯାହାର ଉଚ୍ଚତା 7 ଇଞ୍ଚ ଏବଂ ଓସାର 6 ଇଞ୍ଚ ରହିଛି। ଉଭୟ ରଥ ଦେଖିବାକୁ ଅବିକଳ ପୁରୀ ନନ୍ଦିଘୋଷ ରଥ ଭଳି, ଯେଉଁଥିରେ 16 ଗୋଟି ଚକ, 4 ଗୋଟି ଘୋଡ଼ା, ଓଲଟ ଶୁଆ, ଦଧି ନୌତି, ପତିତ ପାବନ ବାନା ଏବଂ ସାରଥୀ ଶୋଭା ପାଉଛନ୍ତି। ପୂର୍ବରୁ 1 ମିଲିମିଟର ବିଶିଷ୍ଟ କ୍ଷୁଦ୍ର ରଥ କଳାକୃତି ନିର୍ମାଣ କରି ୱାର୍ଲଡ ରେକର୍ଡ ହାସଲ କରିଛନ୍ତି। ଏକ ସେମିର ନନ୍ଦିଘୋଷ ରଥ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଏହି ନିଆରା କଳାକୃତି ପାଇଁ ଏସିଆ ବୁକ୍ ଅଫ୍ ରେକର୍ଡ, ନ୍ୟାସନାଲ ବୁକ୍ ଅଫ୍ ରେକର୍ଡ, ଗ୍ଲୋବାଲ ବୁକ୍ ଅଫ୍ ରେକର୍ଡ, ୱାର୍ଲଡ ରେକର୍ଡ ସେକ୍ଟର ସହିତ ଅନେକ ରେକର୍ଡର ସେ ଅଧିକାରୀ ହୋଇଛନ୍ତି। ନମସ୍କାର, ମୋ ନାଁ ସତ୍ୟନାରାୟଣ ମହାରଣା, ବାଲୁକା ଶିଳ୍ପୀ। ଚଳିତ ଥର ମହାପ୍ରଭୁ ଜଗନ୍ନାଥଙ୍କ ନିମନ୍ତେ ମୁଁ ବାଉଁଶରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ତିଆରି କରିଛି, ଯାହାର ଉଚ୍ଚତା ଅଛି 20 ଇଞ୍ଚ, ଓସାର ଅଛି 13 ଇଞ୍ଚ। ତ ଏହା କରିବା ମୋତେ 5 ଦିନର ସମୟ ଲାଗିଥିଲା। ଅବିକଳ ନନ୍ଦିଘୋଷ ରଥ ପରି ଏଥିରେ 16 ଗୋଟି ଚକ, 4ଟି ଘୋଡ଼ା, 2ଟି ଓଲଟ ଶୁଆ, ପତିତ ପାବନ ବାନା, ଦଧି ନୌତି, ରଥବାଡ଼, ରଥଅଖ ସବୁ ବନାହେଇଛି କେବଳ ବାଉଁଶରେ। ମହାପ୍ରଭୁ, ସାରଥୀ ସବୁ ବାଉଁଶରେ ତିଆରି ହେଇଛି। ତ କରିବାକୁ ଖୁସି ଲାଗୁଛି, ଯେହେତୁ ପ୍ରତିବର୍ଷ ଜଗନ୍ନାଥଙ୍କ ପାଇଁ ନୂତନ ରଥ ମୁଁ ତିଆରି କରେ। ତ ପୂର୍ବରୁ 1 mmରୁ 14 ଇଞ୍ଚ ଯାଏଁ ମୋର ବିଶ୍ୱ ରେକର୍ଡ଼ ଅଛି। ତ ବହୁତ ଖୁସି ଲାଗୁଛି, ଯେହେତୁ ଆଉ କାଠର ଅବିକଳ ନନ୍ଦିଘୋଷ କଲରଫୁଲ ତ ମୋତେ ଆଉ କରିବା ପାଇଁ ସୁଯୋଗ ଦେଇନାହାନ୍ତି ମହାପ୍ରଭୁ, ଯେହେତୁ ସ୍କେଲର ସର୍ବଶେଷ। ତ ନୂତନ ଧରଣର କରିବାକୁ ଇଚ୍ଛା କରୁଛି। ତ ଚଳିତ ଥର ମହାପ୍ରଭୁଙ୍କ ପାଇଁ ବାଉଁଶରେ ନିର୍ମିତ କରିଛି ଏବଂ ଆଇସ୍କ୍ରିମ୍ ଷ୍ଟିକ୍ରେ ମଧ୍ୟ କରିଛି। ଗଜାବରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।